କୁହ। ହଉ ଠିକ ଅଛି ରେ ପିଲାମାନେ। ଆଉ ଗୋଟିଏ ନୂଆ ଗପ ଶୁଣ। ଏକଦା ଛେଳିଟିଏ ଜଙ୍ଗଲରେ ଚରୁ ଚରୁ ତାର ସାଙ୍ଗମାନଙ୍କ ଠାରୁ ସେ ବହୁତ ଦୂରକୁ ଚାଲିଗଲା। ବହୁତ ଏପଟ ସେପଟ ଧାଇଁଲା, ସାଙ୍ଗମାନଙ୍କୁ ପାଇଲା ନାହିଁ। ସାଙ୍ଗମାନଙ୍କୁ ନ ପାଇ ସେ କହିଲା, ଏହି ଜଙ୍ଗଲରେ ମୁଁ କେମିତି ଯିବି? ମୋ ସାଙ୍ଗମାନେ କୁଆଡ଼େ ଗଲେ? ଏହି ଗୋଟିଏ ଗୁମ୍ଫା ଦେଖାଗଲାଣି, ଯାଉଛି ଆଜି ରାତିଟା ସେହି ଗୁମ୍ଫାରେ ରହିଯିବି। ହେଲେ ଛେଳିଟି ଜାଣିନଥିଲା କି ସେହି ଗୁମ୍ଫାଟି ଏକ ବାଘର ଗୁମ୍ଫା। କିଛି ସମୟ ପରେ ସେହି ଗୁମ୍ଫା ପାଖକୁ ଏକ ବାଛୁରୀଟିଏ ଆସିଲା। ବାଛୁରୀଟି ଛେଳିକୁ ଦେଖି ଭାବିଲା, ଏହି ଗୁମ୍ଫାଟି ବୋଧେ ଏହି ଛେଳିର। ଛେଳିଟି ବାଛୁରୀକୁ ଦେଖି ମନେ ମନେ ଭାବିଲା, ଏହି ଗୁମ୍ଫାଟି ବୋଧେ ଏଇ ବାଛୁରୀର ଘର। ଏହିପରି ଦୁଇ ଜଣ ଯାକ କେହି କାହାକୁ କିଛି ନ ପଚାରି, କଥାବାର୍ତ୍ତା ନ ହୋଇ ଅଲଗା ଅଲଗା ଜାଗାରେ ଆନନ୍ଦରେ ଶୋଇଲେ। ଠିକ୍ ଅର୍ଦ୍ଧରାତି ବେଳକୁ ବାଘ ଆସି ଗୁମ୍ଫା ପାଖରେ ପହଞ୍ଚିଗଲା। ତାକୁ ମଧ୍ୟ ଆଜି ଶିକାର ମିଳିନଥାଏ। ଗୁମ୍ଫାରେ ଏହି ଦୁଇ ଜଣଙ୍କୁ ଦେଖି ତାର ଖୁସି କହିଲେ ନ ସରେ। ଏହାପରେ ବାଘଟି କହିଲା, ମୋ ଗୁମ୍ଫାରେ କିଏ ଅଛ? ଆରେ ତମେ ଦୁଇ ଜଣ, ଆଜି ମୁଁ ତୁମ ଦୁହିଁଙ୍କୁ ଖାଇବି। ପ୍ରଥମେ ବାଛୁରୀକୁ ଖାଇବି, ତାପରେ ତୋ ପାଳି ପକେଇବି। ନାଇଁ ନାଇଁ, ମୋତେ ମାର ନାହିଁ। ମୁଁ ଏଇଠି ଚରିବାକୁ ଆସିଥିଲି। ସନ୍ଧ୍ୟା ହୋଇଯିବାରୁ ମୁଁ ଘରକୁ ନ ଯାଇପାରି ଏଇଠି ରହିଯାଇଛି। ଏହା କହୁଥିବା ସମୟରେ ବାଘ ବାଛୁରୀର କଥାକୁ ନ ଶୁଣି ବାଛୁରୀ ଉପରକୁ ଝାମ୍ପ ଦେଲା। ଏହାପରେ ଛେଳିର ପାଳି ଥାଏ। ଛେଳିଟି ମନେ ମନେ ଭାବୁଥାଏ, ମୋର ଆଜି ଜୀବନ ଗଲା। ବାଘ ସେଇ ବାଛୁରୀକି ଖାଇସାରିବା ପରେ ମୋତେ ନିଶ୍ଚୟ ଖାଇବ। ମୋର ଆଜି ମୃତ୍ୟୁ ସୁନିଶ୍ଚିତ। କିଛି ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ। ଶକ୍ତିରେ ତ ମୁଁ ବାଘକୁ ପାରିବିନି, ହେଲେ ବୁଦ୍ଧିରେ ଏହି ବାଘକୁ ହରାଇ ମୁଁ ନିଶ୍ଚୟ ବଞ୍ଚିପାରିବି। ଏହାପରେ ଛେଳିଟି ସାହସ କରି ବାଘକୁ କହିଲା, କ'ଣ ବାଘ ମାମୁଁ, ଖାଦ୍ୟଟା କେମିତି ଲାଗିଲା? ହୁଏତ ତମ ପେଟ ପୂରି ନଥିବ, କିନ୍ତୁ କାଲି ଯେଉଁ ଜୀବ ଆଣିବି ତୁମେ 2 ଦିନ ଖାଇବ। ବାଘ ବାଛୁରୀକୁ ଖାଉ ଖାଉ ଟିକେ ରହିଯାଇ କହିଲା, ଏଇ ବାଛୁରୀ କି ଏଇ ଗୁମ୍ଫାକୁ ତାହେଲେ ତୁ ଆଣିଛୁ? ତୋତେ କିଏ କହିଲା ମୋ ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ? ଛେଳି ତାକୁ ସାଙ୍ଗେ ସାଙ୍ଗେ କହିଲା, ମୋତେ ଜଣେ ସ୍ୱପ୍ନରେ ଆସି କହିଲେ ଜଙ୍ଗଲରେ ଗୋଟିଏ ମହାବଳ ବାଘ ରହୁଛି। ସେ ବହୁତ ବୁଢ଼ା ହୋଇଗଲେଣି, ତେଣୁ ଆଜିଠୁ ତାକୁ ଖାଦ୍ୟ ଯୋଗାଇବୁ। ସେ ବୁଢ଼ା ହୋଇଥିବାରୁ ଖାଦ୍ୟ ସଂଗ୍ରହ କରିପାରୁନାହାନ୍ତି। ଆଜିଠୁ ସବୁଦିନ ତୁ ତାକୁ ନେଇ ଖାଦ୍ୟ ଦେବୁ। ବାଘ ଛେଳିଟିକୁ ପ୍ରଶଂସା କରି କହିଲା, ମୋର ଖାଦ୍ୟ ଦରକାର ଥିବାବେଳେ ତୁ ମୋତେ ଖାଦ୍ୟ ଆଣିଦେଲୁ। ସାବାସ୍ ଛେଳି। ଛେଳିଟି ହସି ହସି କହିଲା, ଆସନ୍ତାକାଲି ତୁମ ପାଇଁ ଭଲ ଶିକାରଟିଏ ଆଣିବି। ରାତି ପାହିଲା। ବାଘ କହିଲା, ଛେଳି, ମୁଁ ତୋତେ ଏଇ ଗୁମ୍ଫାରେ ଅପେକ୍ଷା କରିଥିବି। ଯା, ବାଛି ବାଛି ଭଲ ଶିକାରଟେ କାଲି ପାଇଁ ଆଣିବୁ। ଛେଳିଟି ହଁ ମାରି ବାଘ ପାଖରୁ ଖସି ଆସିଲା। ଛେଳିର ଉପସ୍ଥିତି ବୁଦ୍ଧି ଯୋଗୁଁ ସେ ତାର ନିଜ ଜୀବନ ବଞ୍ଚାଇ ପାରିଲା। ଆଈମା ଯେଉଁ କାହାଣୀଟି କହିଲେ, ସେହି କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଓ ସେହି ଗପରୁ ତୁମେମାନେ କ'ଣ ଶିଖିଲ, ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବ। ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି ଏବଂ ଆମର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ପ୍ରତିଦିନ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ବଜାଇ ଦିଅନ୍ତୁ।